ବେଳେବେଳେ ଆମ ଜୀବନରେ ମିଥ୍ୟାରୋପ ଶୁଣିବା ବହୁତ କଷ୍ଟଦାୟକ ତ ନିଶ୍ଚୟ ହୋଇଥାଏ, କିନ୍ତୁ ସତ୍ୟତା ପ୍ରମାଣିତ ହେବା ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ, କାରଣ ସମୟ ହିଁ ଏହାର ଶ୍ରେଷ୍ଠ ଉତ୍ତର। ଠିକ୍ ସମୟ ସବୁକିଛି ଠିକ୍ କରିଦେବ। ଧୈର୍ଯ୍ୟବାନ ହେବା ଉଚିତ। ତା'ର ଅର୍ଥ ନିଜକୁ ପଥର ପରି ସ୍ଥାଣୁ କରିଦେବା ନୁହେଁ। ନଇଁଯିବା ନମ୍ରତାର ପରିଚୟ ହୋଇଥାଏ। ଭୁଲ ନଥାଇ ଅନାବଶ୍ୟକତାରେ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନ କମ୍ ହୋଇଥାଏ। ଆମମାନଙ୍କ ଜୀବନରେ କ୍ରୋଧ ଏପରି ଗୋଟିଏ ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ କରି ନ ପାରେ, ଆମର ତା'ଠାରୁ ଅଧିକ ଅନିଷ୍ଟ କରେ। ସେଥିପାଇଁ କ୍ରୋଧଠୁ ଦୂରେଇ ରହିବା ଉଚିତ। କଲମଟିଏ ଯେତେ ଦାମୀ ହେଉନା କାହିଁକି, ଯଦି ସେଥିରେ କାଳି ନଥାଏ ସେ ମୂଲ୍ୟହୀନ ହୋଇଥାଏ, ଅକାମୀ, ଅଦରକାରୀ ହୋଇଥାଏ। ଠିକ୍ ସେମିତି ମଣିଷ ଯେତେ ଶିକ୍ଷିତ ହେଉନା କାହିଁକି, ଯଦି ତା ପାଖରେ ସଂସ୍କାର ଆଉ ସୁବ୍ୟବହାର ନଥାଏ, ସେ ଶିକ୍ଷାର ବି ମୂଲ୍ୟ କିଛି ନଥାଏ, ମୂଲ୍ୟହୀନ ହୋଇଥାଏ, ଅଲୋଡ଼ା ହୋଇଥାଏ। ଅନ୍ୟର ଭୁଲକୁ ଠିକ୍ କରିବା ପାଇଁ ଚେଷ୍ଟା କରି ବୁଝେଇବାର ଗୋଟେ ସୀମା ଥାଏ, ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ସେଥିପାଇଁ ନିଜେ ହିଁ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନରେ ଖୁସି ଆପଣା ଛାଇ ମିଳିବ। ଆମ୍ଭେମାନେ ଯେତେ ବେଶୀ ଲୋକଙ୍କ ଉପରେ ନିର୍ଭର କରିବା, ହତାଶ ହେବାର ସମ୍ଭାବନା ସେତେ ବେଶୀ। ବୃଦ୍ଧି ସଙ୍ଗେ ସଙ୍ଗେ ପରିବର୍ତ୍ତନ ଆପେ ଆପେ ହୁଏ। ଯଦି ଆମକୁ ପରିବର୍ତ୍ତନକୁ ଡର ଲାଗେ, ତେବେ ଆମର ବୃଦ୍ଧି କିପରି ହେବ? ଯଦି କେହି ଆମକୁ ପରିହାସ କରନ୍ତି, ତେବେ ଆମ ପକ୍ଷେ ନମ୍ରତା ଓ ନୀରବତା ରକ୍ଷା କରିବା ହିଁ ଜ୍ଞାନୀର ପରିଚୟ ଅଟେ। କଦାପି ନିରାଶ ହେବା ନାହିଁ, କାରଣ ଆଶା ଏମିତି ଏକ ଦଉଡ଼ି ଯେଉଁଥିରେ ଆମ ଜୀବନ ଝୁଲୁଛି। ନିଜର ଉନ୍ନତି ପାଇଁ ଅଧିକ ସମୟ ଦେଲେ ଅନ୍ୟର ସମାଲୋଚନା କି ଅନ୍ୟର ଭୁଲକୁ ବାଛିବାକୁ ସମୟ କେଉଁଠୁ ମିଳିବ? ସେଥିପାଇଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବା। ନିଜେ ଠିକ୍ ହେଲେ ତ ଅନ୍ୟକୁ ଠିକ୍ କରିପାରିବା। ଅନ୍ୟକୁ ସୁଖ ପ୍ରଦାନ କରିବା ସବୁଠାରୁ ବଡ଼ ଦାନ।